ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବନେଇବା ସମସ୍ତଙ୍କର ପ୍ରିୟ ଗୋଟେ ଚାଇନିଜର ଚଟପଟା ରେସିପି, ଯେଉଁଟାକି ହେଉଛି ମଞ୍ଚୁରିଆନ୍। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ମୁଁ ଏଠି ମଞ୍ଚୁରିଆନ୍ ବନେଇବା ପାଇଁ ଗୋଟେ ମିଡ଼ିଲ୍ ସାଇଜ୍ର ବନ୍ଧାକୋବିକୁ ନେଇଛି ଆଉ 250 ଗ୍ରାମର ଗାଜରକୁ ନେଇଛି। ଗାଜରକୁ ମୁଁ ଏଠି ଆଗରୁ ଚୋପା ଛଡ଼େଇ କାଟି ନେଇଛି। ଗୋଟେ କଥା ମନେ ରଖିଥିବେ ଯେ ବନ୍ଧାକୋବିକୁ ଆମେ କାଟିବା ପୂର୍ବରୁ ଗୋଟା ଧୋଇ ନେବା। ତ ଫାଷ୍ଟ ଆମେ ଗାଜରକୁ ଚପର ସାହାଯ୍ୟରେ ଚପ୍ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଗାଜରକୁ ଏଠି ଭଲରେ ଚପ୍ କରିନେଇଛି। ମୁଁ ଯେତିକି ରଫ୍ ରଖିଛି, ସେତିକି କରିବେ। ଗାଜରକୁ ଏବେ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ସେମ୍ ଚପରରେ ବନ୍ଧାକୋବିକୁ ମଧ୍ୟ ଚପ୍ କରିନେବା। ଦେଖିପାରୁଥିବେ, ବନ୍ଧାକୋବି ବି ଆମେ ବଢ଼ିଆ ସେ ଚପ୍ କରିସାରିଛେ। ତ ଏବେ ବନ୍ଧାକୋବିକୁ ଆମେ ମଧ୍ୟ ସେଇ ସେମ୍ ଜାଗାକୁ କାଢ଼ି ନେବା। ଏମିତି କରି ସବୁ ବନ୍ଧାକୋବିକୁ ଆମେ ଚପର ସାହାଯ୍ୟରେ କାଟି ନେବା। ଏବେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା ଓ ହାତରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ଛାଡ଼ିଦେବା। 15 ମିନିଟ୍ ପରେ ଏଠି ଆମର ବନ୍ଧାକୋବିରୁ ପାଣି ଅଂଶ ବାହାରି ଯାଇଛି। ଏବେ ଆମେ ଗୋଟେ କପଡ଼ା ସାହାଯ୍ୟରେ ସବୁ ପାଣି ଅଂଶକୁ ଚିପୁଡ଼ି କାଢ଼ି ନେବା। ତାପରେ ଆମେ ଗାଜର, ବନ୍ଧାକୋବିକୁ ଆଉ ଗୋଟେ ବାଉଲକୁ କାଢ଼ି ନେବା। ଏହାପରେ ସେଥିରେ ଦେଢ଼ ଚାମଚ କର୍ଣ୍ଣଫ୍ଲୋର, ଗୋଟେ ଚାମଚ ମଇଦା, ଅଳ୍ପ ଟିକେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ଶେଷରେ କିଛି ଅଦା ରସୁଣ ପେଷ୍ଟ ଦେଇକି ହାତରେ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ଜମାରୁ ବି ପାଣି ୟୁଜ୍ କରିନି, ତ ଆପଣମାନେ ଜମାରୁ ବି ପାଣି ୟୁଜ୍ କରିବେନି। ଯେହେତୁ ବନ୍ଧାକୋବିରୁ ପାଣି ବାହାରେ, ତ ମୁଁ ଏଠି ପାଣି ଜମାରୁ ବି ୟୁଜ୍ କରିନି। ଏବେ ହାତ ସାହାଯ୍ୟରେ ସବୁକୁ ଗୋଲ ଗୋଲ କରି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ କଡ଼େଇରେ ତେଲ ଗରମ କରି ସବୁକୁ ସେଥିରେ ଗୋଟେ ଗୋଟେ କରି ପକେଇବା। ତେଲକୁ ଏଠି ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ, ନହେଲେ ମଞ୍ଚୁରିଆନ୍ ଗୁଡ଼ିକ ଆମର ଭିତରେ ସିଝିବନି। ଏବେ ଆମର ମଞ୍ଚୁରିଆନ୍ ଭଲରେ ଛାଣି ହୋଇସାରିଛି, ପୁରା ଗୋଲ୍ଡେନ୍ ବି ଦେଖାଯାଉଛି। ଏହାପରେ ଆମେ ତାକୁ ଛାଣି ଆଣି ଗୋଟେ ବାଉଲକୁ କାଢ଼ି ଆଣିବା। ତାପରେ ଆଉ ଗୋଟେ ବଡ଼ ପ୍ୟାନ୍ରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପରେ କିଛି କଟା କଞ୍ଚା ଲଙ୍କା, କଟା ଅଦା ଓ କିଛି କଟା ରସୁଣ ଦେଇକି କିଛି ସମୟ ଭାଜିବା। ଏବେ ସେଥିରେ ଆଡ଼୍ କରିବା ବହୁତ ସାରା କଟା ପିଆଜ ଓ କଟା କ୍ୟାପ୍ସିକମ୍। ଏସବୁକୁ ଭଲରେ ଭାଜିଲା ପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଭିନେଗାର, ଗୋଟେ ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍, 2 ବଡ଼ ଚାମଚ ଟମାଟୋ କେଚପ୍। ସବୁକୁ ଭଲ ଭାବରେ ମିଶାଇଲା ପରେ ସେଥିରେ ଦେବା କିଛି ଫୁଡ଼୍ କଲର୍। ମୁଁ ଏଠି ଟିକେ ପାଣିରେ ଫୁଡ଼୍ କଲର୍ ମିଶାଇକି ଦେଇଛି, ଯାହାଦ୍ୱାରା ଫୁଡ଼୍ କଲର୍ ସେଥିରେ ଭଲରେ ମିଶିଯିବ। ତାପରେ ସେଥିରେ ହାଫ୍ କପ୍ର କର୍ଣ୍ଣଫ୍ଲୋର୍ ସ୍ଲରି ଦେଇକି ଭଲ ଭାବରେ ଗୋଳେଇବା। କର୍ଣ୍ଣଫ୍ଲୋର୍ ସ୍ଲରି ଦେବା ଦ୍ୱାରା ଆମ ମଞ୍ଚୁରିଆନରେ ଭଲ ଥିକନେସ୍ ଆସିଥାଏ ଆଉ ଭଲ ଗ୍ରେଭି ହୋଇକି ରହିଥାଏ। ଏବେ ଆମେ ଆଗରୁ ଛାଣି ରଖିଥିବା ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକ ସେଥିରେ ଦେଇଦେବା ଓ ଭଲରେ ଗୋଳେଇ ନେବା। ଏଠି ଆମର ପୁରା ରେଡ଼ି ହୋଇଗଲା ଟେଷ୍ଟି ଆଉ ସ୍ପାଇସି ମଞ୍ଚୁରିଆନ୍। ଥରେ ଏମିତି ନିଶ୍ଚୟ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।